ଦେଖୁଛନ୍ତି ଆମର ଆର୍ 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 ଆପଣ ସିଆର୍ ଭାବିଲେ କି ନା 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 ପୁରା ଭିଡ଼ିଓ ଦେଖନ୍ତୁ ଜାଣିବେ ନା ଆଉ ହ୍ୟାଲୋ ହଁ ମ୍ୟାଡ଼ାମ୍ ହଁ ହଁ ରୋଲର୍ରୁ କହୁଥିଲି କେଉଁଠି ବେରସାହି ଛକ ହଁ ମ୍ୟାଡ଼ାମ୍ ପହଞ୍ଚିଲି ପହଞ୍ଚିଲି ଏ ନୂଆ ସାହିରେ ଅଛି ମୁଁ ହଁ ହଁ ଦୁଇ ମିନିଟ୍ ଲାଗେ ହଁ ମ୍ୟାଡ଼ାମ୍ ହଁ ଭାଇ କଣ ଗାଳି କଲା କଣ ଆରେ ସଟର ତ ବନ୍ଦ କର ଓ ନୋ ହଁ ମ୍ୟାଡ଼ାମ୍ ଆପଣଙ୍କ ଲୋକେସନ୍ରେ ଆସନ୍ତୁ ଆସନ୍ତୁ ତଳେ ଦେଖନ୍ତୁ ଦେଲେ ଓଟିପିଡ଼ିଆ ଦେଲେ ମାଇଲେ କ'ଣ ଭାଇ କିନ୍ତୁ ଧନ ତମେ ଏ ସରି ସରି ମୋ ଧନ ତମେ ଆଦା ନମ୍ବର କାହିଁ କଲ୍ କରୁଛ କ'ଣ କହିଲୁ ବିଏଫ୍ ଧନ ରାଗନା ରସୁଲଡ଼ ଯିବ ଆ ଛାଡ଼ ତାକୁ ମନେ କାହିଁ ହଁ ରେ ଭାଇ ନା ନମ୍ବରଟା ମୁଁ ରଖିନୁ ମତେ କଲ୍ କରେ ମୁଁ କଥା କରିଦେବି କେତେ ଥର କହୁଛି ଆଦା ଫୋନରୁ ଫୋନ କରୁଛୁ ସେଠି ରସୁଲଡ଼ରେ କହୁଛୁ ବିଏଫ୍ ଅଛି କନଫ୍ୟୁଜ୍ କରଉଛି ମୁଁ ସବୁବେଳେ ହେଲମେଟ୍ ପିନ୍ଧେ ଫାଇନ୍ ପଡିବ ମୁଣ୍ଡ ଖରାପ କରୁଛି ଗୋଟେ ହ୍ୟାଲୋ ହଁ ଭାଇ ହଁ ଲୋକେସନ୍ଟା କହିଲେ ପଟିଆ ହଁ ପହଞ୍ଚିଲି ସଙ୍ଗେ ସଙ୍ଗେ ଭାଇ ଦୁଇ ମିନିଟ୍ରେ ପହଞ୍ଚିଲି ହଉ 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 କାହିଁ ଏମିତି ମୁଁ ଗୋଟେ ଶୁଖେଇ ରହୁଛି କହିଲି ମୁଁ ଗଲି ଆଉ ଆସିଲି ଟିକେ ଏଇ ଧନ ଶୁଣ ଏଇ ମୁହଁ ଟା ଶୁଖେଇଲେ ମୋତେ ଜମା ଭଲ ଲାଗୁନି ମୁଁ କ'ଣ ମୋ ନିଜ ପାଇଁ କରୁଛି ଆମ ଦୁଇଜଣଙ୍କ ପାଇଁ ଆମ ଦୁଇଜଣଙ୍କ ଖୁସି ପାଇଁ ହେଲେ ଭବିଷ୍ୟତରେ ବାହା ହେବା ପୁଅ ଝିଅ ହେବେ ତାଙ୍କ ପଢ଼ାପଢ଼ି ଭଲ ମନ୍ଦ ଏବେ ଭୁବନେଶ୍ୱର ଟାଉନ୍ ଉପରେ ରହୁଛନ୍ତି କେମିତି ବଞ୍ଚିବା କହିଲି ତୁ କ'ଣ ବୁଝିପାରୁଛୁ ଘର ଭଡ଼ା 10-15 ହଜାର କେମିତି ଦେବା ଆଜି ସିନା ଆମେ ବ୍ୟାଚଲର୍ ଅଛନ୍ତି ଆଡ଼ଜଷ୍ଟ କରିଦେଉଛନ୍ତି କହିବ ଯାଇକି ହେଲେ ଆଗକୁ କେତେ ଥର ବୁଝେଇ ଯାବା ତୁ କୁଆଡ଼େ ଯୁ ତୁ ଚାଲି ଚାଲି ଯାଉ ତ ମୋତେ ପଟିଆ ଛାଡ଼ି ସେପଟେ ଅଛି ହେଲା ତୁ ତ ମୋର ଆଉ ତୁ କ'ଣ ଯୁଆଡ଼େ ଯାଉ ଯାବା ତୁ ବୁଲିକି ଆଉ ମୁଁ ମ୍ୟାଡ଼ାମ୍ ସାର୍ ଆପଣ ପାର୍ସଲ ଆସିଥିଲା ପାର୍ସଲ କ'ଣ ଆରେ ପାର୍ସଲ ମ୍ୟାଡ଼ାମ୍ ସରି ସାର୍ ଓ ଆପଣ ଅଯଥା ଡାଉଟ୍ କରୁଛନ୍ତି ଆମର ଆମାଜନ୍ ସେମିତି ଭୁଲ ଭଲ ଜିନିଷ ଦିଏନି କ'ଣ ଡାଉଟ୍ କରୁଛନ୍ତି ଆରଥରକ ଆମାଜନ୍ ମୁଁ ଜାପାନୀ ତେଲ ମଗେଇଥିଲି ହାଏ ଦୟା
ସମସ୍ତେ ଦେଖି ବୁଝିଲି ସେ ଦେଖିଲି ଆରେ ପୁଣି ଦେଖିଲେ କହିବ ତୁ ମୋତେ ଖାଇବୁ ମୁଁ ତତେ ଖାଇବି ଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ ଧନ ରାଗ ନଲୋ କଥା ବୁଝିବାକୁ ଚେଷ୍ଟା କର ଏ ଧନ ଧନ ଦେବା କଣ କରିବି କହିଲୁ ତିନି ତିନିଟା କମ୍ପାନୀରେ ଜବ୍ କରିଛି କେତେ ଖଟୁଛି ଜାଣିଛୁ ନା ତୁ ଯେମିତି ରାଗୁଛୁ ଦୁର୍ଗା ଭଳିଆ ଦେଖାଯାଉଛୁ ମୋତେ ତମ ବୈଶାଖର କଥ କରୁ ନା ତତେ କଥା ଦଉଛି ଆଜି ଆମେ ଶୋଇ ଯିବା ହେଲା ବୁଝିଲେ ଗଲା ଆମେ କଣ ବାହାର ଲୋକ କହିବା ନା କଣ ଆମେ ଓୟ ଦିଆ ବୋଲି କାହିଁ ରାଗୁଛୁ କହିଲି ଏ ଧନ ହସିଦେବି ହଁ ଧନଟା ଏ ହସିଲା ରେ ଧନ ଟିକେ ହସ କରିଦେଲ ଗେଲି ତେଲ ହ୍ୟାଲୋ ହଁ ଭାଇ ହଁ ହଁ ଲୋକେସନଟା କେଉଁଠି କହିଲେ ଆଇ ଡି ମାର୍କେଟ ପାଖରେ ହଁ ପହଞ୍ଚିଲି ପହଞ୍ଚିଲି କେତେ ଟଙ୍କା ଖୋଜି ବାଷଠି ଟଙ୍କା ହଁ ଗଲି ଦୁଇ ମିନିଟ୍ରେ ପହଞ୍ଚିଲି ହଁ ଆସୁ ଆସୁ ଭଲ ମେଡ଼ିକାଲ କେସ୍ ହେଇଛି ଭଲ ଦୁଇ ମିନିଟ୍ରେ ଗଲି ଆଉ ଆସିଲି ତୁ ଏଇଠି ଛିଡ଼ା ହେଇଥା କୁଆଡ଼େ ଯିବୁନୁ ଏଇଠି ଛିଡ଼ା ହେଇଥିଲି ଗଲି ଆସିଲି ମେଡ଼ିକାଲ କେସ୍ ଗାଡ଼ିଟା ବୁଲଉ ନମ ଯିବ ଆ ସମ କୁଆଡେ ମତେ ଝାଡ଼ା ଲାଗିଲା ବୋଲି ମୁଁ ଆସିଥିଲି ଭାଇ ତମେ ଝାଡ଼ା ଯିବ ରୋଲା ବୁକିଂ ଲୋକରେ ଭାଇ ପଇସା ଦେଖିଲ ବାର ଟଙ୍କା ଟି ବାର ବାର ଚଟିଛି ଚା ପଇସା ଛଅ ଟଙ୍କା ଟୋଟାଲ ହଉଛି ତିରିଶ ଟଙ୍କା ମୁଁ ଦେଇଦେବି ଚାଲ ମତେ ଯୋଉଠୁ ଆଣିଥିଲ ସେଇଠି ଛାଡ଼ିଦେବି ଚାଲ ଆ ଗାଡ଼ିଟା ବୁଲଉନ ଅନେଇଛ ଚାଲ ଭାଇ ତମର ଅର୍ଡର ଥିଲା କି ଭାଇ ଅର୍ଡର ଆପଣଙ୍କର ତ ନାହାନ୍ତି କି ଲୋକ ଭାଇ ଅର୍ଡର କରିଛ ଟି ତମେ ଆଉ ନଉନ ଭାଇ ନବ ନା ସେଇଟା ଖାଇଦେବି ଆରେ ଭାଇ ତମରି ବୋଲି ତ ତମକୁ ଦଉଛି ବାଳ ଲୋକଟା କିରେ ମୋର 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 ନବ ନା ନାଇଁ କହିଲ ପାଣିରେ ଚାଲିଛି ରେ ସୁରକ୍ଷିତ ରହୁ
माया मन मिछे काही बांधी छु आशा मिछ माया र संसार एत चढ़ेई होला पासपोर्ट ओ सिए हाडा हाथ पगल अरे मुरा केड भद्रलु अनले अनल पासपोर्ट अनले ଘରୁ ଯିବି ତମ ଗୋଡ଼ ପଡ଼ିଲେ ଭାଇ ସାର୍ ମଦଟା ପାର୍ସଲ ଆସିଥିଲା ସାର୍ ସାର୍ ବାହାରେ ଛିଡ଼େଇ ସାର୍ ଆସନ୍ ସାର୍ ଆସନ୍ ଆରେ ଭାଇ ବାହାରୁ କ'ଣ ପଳଉଛ ଦିଅ ମଦର ଦିଅ ଆରେ ଭାଇ ତମେ ଦଶ ଟଙ୍କିଆ ଟ୍ରକ୍ ଭଳିଆ ମାଡ଼ି ଆସିବ ମୁଁ ଆଉ କ'ଣ ଦୌଡ଼ିବିନି କ'ଣ ଛିଡ଼ା ହେବି ଲୋକ ସାର୍ ସରି ସାର୍ ମୁଁ ଅର୍ଡ଼ର କରିଥିଲି ବା ସାର୍ ଆପଣ ହିଁ ଅର୍ଡ଼ର କରିଥିଲେ ଯେ ସାର୍ ଆକ୍ଚୁଆଲି କଥା କ'ଣ କି ପ୍ଲିଜ୍ ଡୋଣ୍ଟ ମାଇଣ୍ଡ ସାର୍ ତଳେ ମୁଁ ମଦଟା ହଁ ମୁଁ ଅର୍ଡ଼ର କରିଥିଲି ଦିଅ ସାର୍ ତଳେ ମଦଟା ମୁଁ ଅଧା ପିଇ ଦେଇଛି ସାର୍ ଭାଇ ତମ ଟେନସନ ତମ ପାଖରେ ରଖ ମୋ ମଦଟାକୁ କାଇଁ ପିଇଛ ସାର୍ ରାଗନ୍ଦନ ପିଇ ତ ଦେଇଛ କଣ ବାନ୍ତି କରିଦେଇ ନା କଣ ଆଡଜଷ୍ଟ କରିଦବ ନା କଣ ଗୋଟେ କଥାବାର୍ତ୍ତା ହେଇଯିବ କଥା ଦେଖ ରୋଗୀ ଗଲା ରୋଗୀ ଗଲା ହିସାବ ରହୁନା କଣ କହିଲ ରୋଗୀ ଗଲା କଣ କହିଲ ରୋଗୀ ଗଲା ବା ତତେ ବି ଛଡ଼ ରୋଗୀ ଗଲା କଣ ଆମ ଇଜ୍ଜତ ନାହିଁ ଇଜ୍ଜତ ନାହିଁ ଆଙ୍କୁଟା ମାରିଦେ ସବୁ ଆଉ ନେଉଛି କିନ୍ତୁ ଗୋଟାକୁ ଦିଆ ରୋଗୀ ଗଲା କଣ କହୁଛୁ କି ରୋଗୀ ଗଲା କଣ କହୁଛୁ ଆମର କଣ ଇଜ୍ଜତ ନାହିଁ ହଁ ଅଛି ଓଡ଼ିଆ ଏଇ ଛିଡ଼ା ହ ଭାଇ ଏଇ ମୋ ଘର ଆଗଟାରେ ଲୋକ ଦେଖୁଦେବେ ରୋଗୀଲା ମଦ କଷ୍ଟମରକୁ ପାର୍ସଲ କରୁଛନ୍ତି କାଇଁ ଏଇଟା ବା ଖାଲି ବୋତଲଟା ଦାରୁ ଦାରୁ ଦେଶୀ ଦାରୁ ଏଇ ଦାରୁ କ'ଣ ମଦ ଅଛି ମଦ ଅଛି କ'ଣ ପାର୍ସଲ ମୁଁ ପାଇଲି ପାର୍ସଲ ମୁଁ ପାଇଲି ରୋଗୀ ଗଲାଠୁ ପାର୍ସଲ ପାଇଲି ରୋଗୀ ଗଲାଠୁ ପାର୍ସଲ ପାଇଲି ଚୁପଚାପ ଭାଇ ଘରୁ ଯା ଘରୁ
କାଇଁ ରାଗି ବାଲେଶ୍ୱରିଆ କଥା ତ କରୁଛୁ କହିଲି କାଇଁ ମୁଁ କହିବିନି କାଇଁ ରାଗୁଛୁ କହିଲି ମୋ ଘର ବରହମପୁର ତୋ ଘର ବାଲେଶ୍ୱର ଭୁବନେଶ୍ୱର ଯୋଉ ଲଭ୍ ହେଇଥିଲା ସେ କଥା କଣ ଭୁଲିଗଲି ଆମର ଯୋଉ ଥିଲା ଜାଣିଲ ସେଟା ବଣ୍ଡି କାଇଁ ରାଗୁ ଶୁଣ ତମେ ଯୋଉ ଆର୍ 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 କୁ ନେଇ ତମେ ରୁହ ମୁଁ ମୋର କହିଲି ଭଲ ମୁଁ ତତେ କେତେ ଭଲ ପାଏ ଜାଣି କୋଉ ଦିନ କ ତତେ ମୁଁ ଏକା ଛାଡ଼ିକି ଯାଇଛି ଧନ ତୁ ମତେ ମାରିବୁ ନା ଦେଖାଉଥିଲି ତମ ପଛରେ ମୁଁ ଗୁଡ଼େଇ ଗୁଡ଼େଇ ମୋ ଯୋଉ ଚପଲ ଘୁରି ହେଇଛି ସେଇଟା ଚପଲ ଘୁରି ହେଇଯାଇଛି ଚପଲ ଉଠେଇଲୁ ତୁ ଜୋରରେ ଉଠୁ ଯୋଉ ରେଟ୍ରେ ଉଠିଲୁ ମୁଁ ବୋଲି ମାରିବୁ ମତେ ବହୁତ କଷ୍ଟ ହେଲା ଏଇଠିକି ବାନ୍ଧିଲା ତୋରି ପାଇଁ ଆଜି ମୁଁ ଚାକିରି ଛାଡ଼ି ସତରେ ହ୍ୟାଲୋ ହଁ ହଁ ଭାଇ ହଁ ପହଞ୍ଚିଲି ପହଞ୍ଚିଲି ଲୋକେସନଟା କୋଉଠି ବରମୁଣ୍ଡା ହଁ ଦୁଇ ମିନିଟ୍ ପହଞ୍ଚିଲି ଭାଇ କେତେ ଦେଖୁଛି କହିଲେ ବାସ୍ତରୀ ହଁ ପହଞ୍ଚିଲି ଆଉ କହିଲା ଏ ଧନ ଏ ରହିଲେ ଏ କାହିଁ ରାଖୁଛି କହିଲି ଏ ଦୁଇ ମିନିଟ୍ ଛାଡ଼ି ପଳେଇଲି।